ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଚାଣକ୍ୟଙ୍କର ଗୁପ୍ତ ଜ୍ଞାନ। ଚାଣକ୍ୟ ଯେଉଁ ସବୁ କଥା କହିଯାଇଛନ୍ତି ତାଙ୍କ କଥା ଅନୁସାରେ ଯଦି ଆମେ ମାନିବା ତ ବହୁତ ଆମର ଉପକାରରେ ମିଳିବ। ପୃଥିବୀରେ ଏମିତି କୌଣସି ଲୋକ ନାହାନ୍ତି ଯାହାର ସମସ୍ୟା ନାହିଁ, ଏମିତି କୌଣସି ସମସ୍ୟା ନାହିଁ ଯାହା ସମାଧାନ ହେଇପାରିବ ନାହିଁ। ତେଣୁ ସବୁବେଳେ ମନକୁ ଦୁଃଖ କରିକି ରଖନ୍ତୁ ନାହିଁ। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ ବ୍ୟକ୍ତି କୋଟିପତି ମଧ୍ୟ ହୋଇପାରେ। ତେଣୁ ଟଙ୍କା, ସେଥିପାଇଁ ପଇସାର ଅହଙ୍କାର କାହାଠାରୁ ଛୋଟ କି କାହାକୁ ଏମିତି ଭାବିବା ଉଚିତ ନୁହେଁ। ଦୁର୍ବଳଙ୍କ ସହ ଶତ୍ରୁତା ବଡ଼ ଭୟଙ୍କର ହୋଇଥାଏ, କାରଣ ସେମାନେ ଯେତେବେଳେ ଆକ୍ରମଣ କରନ୍ତି ତାହା ଆପଣଙ୍କୁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥାନ୍ତି। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ଆଉ ଓଲଟାକୁ ସତ କହିଲେ ଭାଙ୍ଗି ଯାଇଥାଏ। ସମସ୍ତେ ମିଛର ଆଶ୍ରୟ ନେଇପାରନ୍ତି, କିନ୍ତୁ ସତ୍ୟକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଦ୍ଧା ମୂଳ ସହ ଫେରାଇ ଦେବା ଦରକାର। ଅପମାନ ଥରେ ସହିଗଲେ ଅପମାନ କରିବା ଲୋକ ସାହସ ବଢ଼ିଯାଇଥାଏ। ଯଦି ଖରାପ ଲୋକ ବିଦ୍ୟା ଦ୍ୱାରା ଆଳଙ୍କିତ ହୋଇଥାଏ ତାହେଲେ ମଧ୍ୟ ତାକୁ ତ୍ୟାଗ କରିବା ଉଚିତ। ଯେପରି ମଣି ଦ୍ୱାରା ଅଳଙ୍କୃତ ସାପ ଭୟଙ୍କର ହୋଇଥାଏ। ବିଦ୍ୟା କେବଳ ଜ୍ଞାନ ଦେଇଥାଏ, କିନ୍ତୁ ଭଲ ଖରାପ ବୁଝିବା ପାଇଁ ସଦ୍ଗୁଣ ଓ ଉତ୍ତମ ଚରିତ୍ର ଆବଶ୍ୟକ ହୋଇଥାଏ। ଜଣେ ଦୁର୍ଜନ ବ୍ୟକ୍ତି ଜ୍ଞାନୀ ହେଲେ ମଧ୍ୟ ସେ ନିଜର ବୁଦ୍ଧିକୁ ଖରାପ କାର୍ଯ୍ୟରେ ଅଧିକ ଦକ୍ଷତାର ସହିତ ବ୍ୟବହାର କରିଥାଏ। ସାପର ମୁଣ୍ଡରେ ମଣି ଥିଲେ ମଧ୍ୟ ସାପ ବିଷଧର ଓ ପ୍ରକୃତି ବଦଳି ନଥାଏ ତାର। ଠିକ୍ ସେହିପରି ଶିକ୍ଷିତ ଖରାପ ଲୋକ ନିଜର ଜ୍ଞାନ ଦ୍ୱାରା ଅଧିକ ହିଂସ୍ର ଓ କପଟୀ ହୋଇଥାଏ, ଯାହା ସମାଜ ପାଇଁ ବିପଦଜନକ ହୋଇଥାଏ। କଷ୍ଟ ଓ ବିପଦ ମନୁଷ୍ୟକୁ ଶିକ୍ଷା ଦେବାରେ ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିଥାଏ। ଖରାପ ପ୍ରକୃତିର ଲୋକ ଶିକ୍ଷା ପାଇବା ପରେ ନିଜ ସ୍ୱାର୍ଥ ସାଧନା ପାଇଁ ଅନ୍ୟର ବଡ଼ କ୍ଷତି କରିପାରେ। ତେଣୁ ଏଭଳି ଲୋକଙ୍କ ଠାରୁ ଦୂରେଇ ରହିବା ସବୁଠାରୁ ବଡ଼ ଶ୍ରେୟସ୍କର ହୋଇଥାଏ। ନୀତି ଶାସ୍ତ୍ର ଅନୁଯାୟୀ ଚରିତ୍ରହୀନ ଜ୍ଞାନୀ ଅପେକ୍ଷା ଚରିତ୍ରବାନ ମୂର୍ଖ ଅଧିକ ଶ୍ରେୟସ୍କର। ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। ମଣିଷ ଶାରୀରିକ କଷ୍ଟକୁ ସହ୍ୟ କରିପାରେ, କିନ୍ତୁ ସମାଜରେ ନଷ୍ଟ ହେବା ଦ୍ୱାରା, ବଦନାମ ହେବା ଦ୍ୱାରା ଡରିଥାଏ, ଯାହା ତାର ବ୍ୟକ୍ତିତ୍ୱ ଉପରେ ଗଭୀର ପ୍ରଭାବ ପକାଇଥାଏ। ଯଦି ତୁମେ ଜିତିବାରେ ତୁମର ଶତ୍ରୁର ଲାଭ ହେଉଛି, ତେବେ ତୁମେ ହାରିଯିବା ହିଁ ଭଲ। ଅସମ୍ଭବ ଶବ୍ଦ ପ୍ରୟୋଗ କେବଳ ଭୀରୁମାନେ ହିଁ କରିଥାନ୍ତି। ତେଣୁ ସାହସୀ ଏବଂ ବୁଦ୍ଧିମାନ ଲୋକମାନେ ନିଜର ରାସ୍ତା ନିଜେ ହିଁ ତିଆରି କରନ୍ତି। କେବେ ବି କୌଣସି ଜିନିଷରେ ସେମାନେ ହାର ମାନନ୍ତି ନାହିଁ। ତେଣୁ ସବୁବେଳେ ସାହସୀ ଓ ବୁଦ୍ଧିମାନ ହୋଇ ରୁହନ୍ତୁ। ସବୁ କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ। ଭୟ ଆପଣଙ୍କ ନିକଟକୁ ଆସିବାକୁ କେବେ ବି ଦିଅନ୍ତୁ ନାହିଁ। ଯଦି ଏହା ନିକଟତର ହୁଏ, ଏହାକୁ ଆଘାତ କର, ଅର୍ଥାତ୍ ଭୟର ଦୂରେଇ ଦେବା। କେବେ ବି ଭୟଠାରୁ ଦୂରତା
କରନ୍ତୁ ନାହିଁ। ଭୟକୁ ଭଗେଇ ଦିଅନ୍ତୁ। ନିଜଠାରୁ କେବେ ଭୟକୁ ରଖନ୍ତୁ ନାହିଁ। ହାରିବା ଏବଂ ଜିତିବା ଲାଗି ରହିଥାଏ, ଏହାକୁ ଜୀବନର ନିୟମ ଅଟେ। ଯିଏ ହାରିଯାଏ ସେ ହିଁ ଜିତେ। ସମ୍ପର୍କ, ପ୍ରେମ, ବନ୍ଧୁତା ତା ସହ ରଖ ଯିଏ ତୁମର ହସ ପଛରେ, ଦୁଃଖ ରାଗ ପଛରେ ପ୍ରେମର କାରଣ ଜାଣିପାରେ। ତୁମେ ଏବେ ଯାହା ଚାହୁଁଛ ଦିନେ ନା ଦିନେ ତାହା ମିଳିବ, କିନ୍ତୁ ତୁମକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମା ବାପା ନଥିବେ। ତେଣୁ ଏବେଠାରୁ ମା ବାପାଙ୍କୁ ହିଁ ବେଶୀ ଶ୍ରଦ୍ଧା ଏବଂ ସମ୍ମାନ ଦିଅ। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନଥାନ୍ତି। ମଣିଷର ବ୍ୟବହାର ଦ୍ୱାରା ଶତ୍ରୁ ମିତ୍ର ସୃଷ୍ଟି ହୋଇଥାଏ। କଲରା ପାଟିକୁ ସିନା ପିତା ଲାଗିଥାଏ, କିନ୍ତୁ କେବେ ବି ଶରୀର ପାଇଁ ଖରାପ ନଥାଏ। ତେଣୁ ଶରୀର ପାଇଁ ହିତକର ହୋଇଥାଏ। ଯେତେ ପିତା ଜିନିଷ ସେ ହିଁ ଆମର ହିତ। ଜୀବନର ଚଲାପଥରେ ସବୁବେଳେ ଖୁସି ରଖ, କାରଣ ତୁମେ ଚାହିଁଲେ ବି ଅତୀତକୁ କେବେ ବି ଫେରାଇ ପାରିବ ନାହିଁ। ତେଣୁ ଅତୀତ ପାଇଁ ଭବିଷ୍ୟତ ଖରାପ କରିବା ଉଚିତ ନୁହେଁ। ଯାହା ସହଜରେ ମିଳିଯାଏ ତାକୁ ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ସେ ସବୁଦିନ ପାଇଁ ରହିଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଇଥାଏ। ଯେତେବେଳେ ଠିକ୍ ବୁଝିବ ସେତେବେଳେ ସବୁକିଛି ତାର ସରିଯାଇଥାଏ। ସମୟର ମୂଲ୍ୟକୁ ସବୁବେଳେ ଦିଅନ୍ତୁ, ନହେଲେ ଗୋଟିଏ ଦିନ ଏମିତି ଆସିଯାଏ ତୁମକୁ ମୂଲ୍ୟ ଦେବା ସମୟ ବନ୍ଦ କରିଦେବ। ଯେଉଁମାନେ ଆତ୍ମସମ୍ମାନକୁ ଧନ ରୂପେ ବିବେଚନା କରନ୍ତି ସେମାନେ ବାସ୍ତବରେ ଚିରଞ୍ଜୀବୀ। ଆତ୍ମସମ୍ମାନକୁ ଗୁରୁତ୍ୱ ଦେଉନଥିବା ବ୍ୟକ୍ତିମାନଙ୍କ ପାଖରେ ଯେତେ ବି ଧନ ଥିଲେ ସେମାନେ କେବେ ବି ଯେତେ ବଞ୍ଚିଲେ ରହିଲେ ମଧ୍ୟ ତାଙ୍କ ପାଖରେ କିଛି ବି ନଥାଏ। ତେଣୁ ସବୁବେଳେ ନିଜକୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ଭଲ ସଙ୍ଗୀତ ଜୀବନ ବଦଳାଇ ଦେଇଥାଏ, ଖରାପ ସଙ୍ଗୀତ ନଷ୍ଟ କରିଥାଏ। ସମୟକୁ ସର୍ବଦା ମୂଲ୍ୟ ଦିଅନ୍ତୁ। ପରିଶ୍ରମ ସଫଳତା ଆଣିଥାଏ, ତେଣୁ ଧୈର୍ଯ୍ୟ ରଖିଲେ ସଫଳତା ମିଳିଥାଏ। ଶତ୍ରୁକୁ କେବେ ଅଣଦେଖା କରିବା ଉଚିତ ନୁହେଁ। ବୁଦ୍ଧିମାନ ଲୋକମାନେ ସର୍ବଦା ଶିଖିବାକୁ ଚେଷ୍ଟା କରିଥାନ୍ତି। ଆତ୍ମବିଶ୍ୱାସ ଜୀବନର ଶକ୍ତି ଦେଇଥାଏ।